नमस्कार अर्गस अपडेट को स्वागत करछु मिचिन में प्रथमे देखिबा हेडलाइंस डैमेज कंट्रोल पई आसुछंती चेला कुमार अरुण को सुरक्षा को नै अडुआरे कांग्रेस निरंजन नरसिंह को बयान को नै दलरे भिन्नमत भक्त कहिले मंत्री को इस्तफा आउछि एआईसीसी रो दाबी पद्मभूषण एमडीएच मसला मालिक महाशय धर्मपाल गुलाटी परलोक 98 वयस दिल्लीर एक हस्पिटाल देहांत निश्वास प्रश्वास नेबारे समस्या जो तीन सप्ताह चली चिकित्सा विजिलेंस जाल में मुरली बहाल रेंजर प्रसाद नायक हाटपड़ा बासभवन समेत बेलपदर फार्म हाउस चढ़ाऊ आय बर्भूत संपत्ति ठूल अभोग में तीनो स्थान में एक कालीन रेड पाठक संपत्तिर खोलताड़ आज तीन दिनिया रिमांडे जिबे अभयकांत और पुआ आकाश कोटि कोटि टंका दुर्नीति नहीं जेरा कर एसआईटी बालेश्वर दुईट एटीएम लुट गैस कटर साहय लुटि ने लक्षाधिक टंका घटनास्थल में सोर पुलिस तदंत आरंभ केते टंका लुट हो आसेनि स्पष्ट चित्र आज वीरमित्रपुर 12 घंटिया बंद हाजत मृत्यु घटन दोषी विरोध में कार्यानुष्ठान दावी कांग्रेस पक्ष बंद डाकरा दुकान बजार बंद गाड़ी चलाचल बाधाप्राप्त देशर सबु थाना लगे सीसीटीवी सीबीआई एनआईए ईडी जगिबो कैमेरा रहिबो ऑडियो रेकॉर्डिंग सिस्टम पंजाब हाजत मृत्यु शुणाणी में सुप्रीम कोर्ट को निर्देश कौन पदक्षेप ने 6 सप्ताह जनइबे राज्य आज अंतराष्ट्रीय भिन्नक्षम दिवस चेन्नई में आयोजित कार्यक्रम में 50 दिव्यांग कमाल 6 घंटा 50 चेयर पुणी वर्ल्ड रेकर्ड सेपटे दिव्यांग ओडिशा देश में नंबर वन अधिकांश निरक्षर 14% को मिलनी सुविधा शेष राज्य में बढ़ुत शीत 4 सहर तापमात्रा 10 डिग्री तले सोनपुर सबुठ ठंडा सहर 4-5 दिन भितर आहुरी कमिबो ताति एथर संपूर्ण खबर एमडीएच मसला मालिक महाशय धर्मपाल गुलाटी परलोक देहांत बेलू 98 वर्ष बयस होता दिल्ली चनन देवी हस्पिटाल शेष निश्वास त्याग कर धर्मपाल अनेक दिन धरी असुस्थता कारण हस्पिटाल चिकित्साधीन थे आज परलोक घटी धर्मपाल वियोग में सारा वाणिज्य बजार में शोकर छाय खेली जाइए धर्मपाल होती भारत जड़े नामकरा व्यवसायी जिकि मात्र पंचम पाठ पढ़ी निज कंपानी को एक स्तर को नहीं पारि 27 मार्च 1923 सियालकोट एबर पाकिस्तान रे अच्छी सेठी जन्म होइथिले धर्मपाल विजिलेंस चाल रे बलांगीर जिला मुरली बहाल रेंज रो प्रशांत नामक टिटलागड़ हाटपड़ा बासभवन समेत बेलपदर फार्म हाउस रे चढ़ाऊ करछि विजिलेंस आय बर्भूत संपत्ति ठूल अभियोग रे तीनोटी स्थान रे एक कालीन रेड चलिछि हाँ टिटलागड़ हूँ जब जो घर ठिया से प्रशांत कुमार नायक और मुरीबाल जो अच्छे आम मुरीबाल फॉरेस्ट रेंज ऑफिसर से तेणु आम घर घर टाइम तो सर्च चलती गोटे फार्म हाउस अच्छे बेलपदर से गोटे घर अच्छे से सर्च करफिस अच्छी मुरीबाल से सर्च करा टीम आम अच्छा ये टीम बर्तमान टिटलागड़ जो सर्च करते 15 जन लोक अच्छा चारज अच्छा मुरीबाल अफिस आउ चारज अच्छा आमर बेलपदर बेलपदर बर्तमान आकलन कराएनि बर्तमान आज सकाल 6:30 आरंभ हो तो तेणु बर्तमान आकलन कर बालेश्वर जिला थाना अधीन बागुड़ी और पाख बजारु गतकाली विलंबित राति में दुईट एटीएम लुट हो दुर्बृत्त मैंने गैस कटर साहय एटीएम मेसीन काटी लक्षाधिक टंका लुट कर घटनास्थल में सोर पुलिस पहुंची तदंत आरंभ कर तेज केते टंका चोरी होई स्पष्ट होना ग्राहक साजी सुना दुकान लुट है काल तीन लेडी लुटेरा अटक रखिले ग्रामवासी परे पुलिस को खबर देवा घटनास्थल तीन महिला अटक रखी पुलिस पर एने ग्रामांचल थाना रे सुना मुदी चोरी उद्यम अभियोग एक मामला रुजुरी पुलिस अधिक तदंत चल सूचना अनुजाई भद्रक ग्रामांचल थाना राणीताल बजार में माँ तारिणी सुना दुकान में तीन जन महिला ग्राहक भाव सुना किण दुकान भितर को जाते कि समय दुकान में बुलाबूली कर विभिन्न प्रकार अलंकार देखी थे समय महिला मैंने किसी सुना सामग्री निजर बैग मध्य रखी थे जहाक नहीं दोकानी जनकर संदेह होता पर दोकानी जनक चतुरतार सह स्थानीय लोकों को खबर देवापर बाहर ग्रिल देवासह पुलिस को खबर देते पुलिस घटनास्थल में पहुंची तीन जन महिला उद्धार कर थाना को आनी अधिक पचराउचरा कर
आज सुंदरगढ़ जिला बीरमित्रपुर बारघंटिया बंद हाजत मृत्यु घटन दोषी विरोध में कार्यानुष्ठान देवर बंद रही। राउरकेला जिला कांग्रेस सभापति जर्ज तिर्की अध्यक्षतार कांग्रेस ही बंद डाकरा दी। सुंदरगढ़ जिला बीरमित्रपुर नवेम्बर 19 तारीख में पुलिस पिटीपिटी महम्मद तारिक नामक जड़े युवक को मारिदे अभियोग होता। यह घटनार मजिस्ट्रेट स्तरीय तदंत लगी सरकार निर्देश देता बेले घटन जड़ित दोषी को गिरफ दाबी में कांग्रेस पक्ष आज बीरमित्रपुर बंद डाकरा दी। कांग्रेस थाना घेराव करने घोषणा कर व्यापक पुलिस मुतयन होते। दुकान बजार जानवाहन चलाचल बंद थी बेले सहर में पुलिस पक्ष कड़ा पेट्रोल व्यवस्था करा जाए। आज तीन दिनिया रिमांडरे जिबे आय बहिर्भूत संपत्ति ठूल मामलें छंदी होता आईएफएस ऑफिसर अभयकांत पाठक। अभय पाठक पुआ आकाश पाठक रिमांडरे नहीं पचराउचरा करने भुवनेश्वर स्थित स्वतंत्र विजिलेंस कोर्ट में विजिलेंस एसआईटी पक्ष आवेदन करा जाइथिला। सही आवेदन को विचार कर अभय पाठक तीन दिनिया रिमांडरे नेबा अनुमति देछि विजिलेंस कोर्ट। अभय को रिमांडरे नहीं एसआईटी आय बहिर्भूत संपत्ति नहीं अधिक पचराउचरा करिबा। एपटे अभय पाठक घर सीसीटीवी फुटेज जबत होइछि। किए किए घर को जाइथिले से नहीं छानबीन आरंभ होइछि। सेपटे आकाश पाठक नारे स्काइकिंग मालिक अभियोग आनिछन्ति। आकाश पाठक टाटा मोटर एमडी दर्शाई मिछ कारबार करुथिले। तांको सह कोटी कोटी टंकार कारबार करथिबा बळे एबे आहुरी 65 लाख टंका बाकी रहिछि। एने खारबळ थानारे अभियोग होइछि। स्काइकिंग पक्षरु पुलिस पाखरे सब कागजपत्र दाखल करा जाइछि। तबे संपर्कित अधिक तथ्य पई हम सहित सीधासळख जोडिछन्ति आबो प्रतिनिधि विश्वजीत दास जोडिछन्ति। विश्वजीत जाणबाकु चाहिबा जे आज आय बहिर्भूत संपत्ति ठूल अभियोग आसीथिला पाठक अभय पाठक एवं आकाश पाठक नारे। वर्तमान आज जहाँ सूचना रही विजिलेंस तरफ रिमांडरे निया जाउछि। तबे केते समय रे तांको विजिलेंस वास्तविक भाव में रिमांडरे नेब एवं तांकठु कौन अधिक तथ्य संग्रह करबा पई हुए त रिमांडरे नै थै पारे। तेब आज तीन दिन रिमांडरे जिबे आय बहिर्भूत संपत्ति ठूल अभियोग में छंदी होता आईएफएस ऑफिसर अभयकांत पाठक और पुओ आकाश पाठक। आकाश पाठक रिमांडरे नहीं पचराउचरा करने भुवनेश्वर स्थित स्वतंत्र विजिलेंस कोर्ट में विजिलेंस एसआईटी पक्ष आवेदन करा। तेज से ही आवेदन को विचार कर अभय पाठक तीन दिन रिमांडरे नेबापाई अनुमति देते विजिलेंस कोर्ट। अभय को रिमांडरे नहीं एसआईटी आय बहिर्भूत संपत्ति नहीं अधिक पचराउचरा कर। तेब आकाश पाठक एवं अभय पाठक बा आईएफएस ऑफिसर अभयकांत पाठक एवं तांको पुओ आकाश पाठक को रिमांडरे नेब विजिलेंस एवं रिमांडरे जाइ तीन दिन पई रिमांडरे नै तांको आय बहिर्भूत संपत्ति ठूल अभियोग रहिथिबा संपर्क रे मध्य तांको पचराउचरा करा जिबो। तबे वर्तमान विषयते हम सहित जोडी छथि विश्वजीत जानबा को चाहबा जे केउ समय रे वर्तमान अभय पाठक एवं आकाश पाठक रिमांडरे जिबे एवं विजिलेंस पाखरे बा विजिलेंस को भेटिबे सेठी तांको पचराउचरा करा जिबो एवं कोन तांकटु अधिक तथ्य हासिल होइ परे। देखो तो विजिलेंस जो तीन दिन रिमांड आनी जो अभय पाठक और आकाश पाठक को तीन दिन रिमांड आनी कल रात जेरा आरंभ हो जाए सूचना मिली जी कह बहु गुरुत्वपूर्ण दिग को नहीं आज पचराउचरा पे कारण जो अभय पाठक और आकाश पाठक दुई जन को पृथक पृथक भाव जेरा करपाई दुईट टीम गठन कर जो टीम में दस जणिया अफिसर मैंने रेबे विजिलेंस और निजे एसपी सेल एफिस अच्छा विजिलेंस सी उपस्थित रेबे कहींपर जो 20 जणिया टीम गठन कर दुईट टीम 10-10 टीम कर पचराउचरा पृथक पृथक पचरा जेहतु आकाश पाठक जो 14 कोटी टंका भाव में ट्रांजाक्शन कर नहीं कि जो गुरुत्वपूर्ण कथ आज पचरा जापर ए जो घटना आउ क्यों मैंने संपुक्त अच्छा कारण आ पूर्व जो भाई कहते कि जो ड्राइवर अच्छी पचराउचरा आउ कौन मैंने संपुक्त अच्छे पचराउचरा पे और जो पृथक पृथक भाव में पचराउचरा निश्चित भाव में किसी ना कि तथ्य मिल पारे आशा कर कारण देखो जो अभय पाठक कहते पुअर कोटे टंका होसक दरमा
ଦେଖିବାକୁ ମିଳିଲା ପରବର୍ତ୍ତୀ ଅବସ୍ଥାରେ ଆକାଶ ପାଠକର କୌଣସି ଚାକିରି କରିନଥିଲେ ବା କୌଣସି ଜାଗାରେ ସେ କିଛି କରୁନଥିଲେ, ଯେହେତୁ ଏତେ କୋଟି ଟଙ୍କାର ତାଙ୍କର ବ୍ୟବସାୟ ହୋଇଛି, ତାଙ୍କ ପାଖରୁ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି, ନିଶ୍ଚିତ ଭାବରେ କିଛି ତଥ୍ୟ ମଧ୍ୟ ମିଳିପାରେ ଏତେ ଟଙ୍କା କେଉଁଠୁ ଆସୁଥିଲା, କିଏ ଦେଉଥିଲା, କ'ଣ ପାଇଁ ଦେଉଥିଲା ଏବଂ ଏତେ ଟଙ୍କା କୋଟି କୋଟି ଟଙ୍କାର କିଭଳି ତାଙ୍କର ଟ୍ରାଞ୍ଜାକ୍ସନ୍ କରାଯାଉଥିଲା ଏବଂ ତାଙ୍କଠାରୁ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଚରା କରାଯାଇପାରେ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଆହୁରି କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଚରା ପ୍ରେଗ୍ନେଟ୍। ବଡ଼ କଥା ହେଉଛି ଆକାଶ ପାଠକ ଯେଉଁ 14 କୋଟି ଟଙ୍କାର ବେନାମୀ ଟ୍ରାଞ୍ଜାକ୍ସନ୍ କରାଯାଇଛି କହୁଛି, ମନି ଲଣ୍ଡ୍ରିଂ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ମଝିରେ, ନିଶ୍ଚିତ ଭାବରେ ସେସବୁ ଦିଗକୁ ନେଇ ପଚରାଚରା କରାଯିବ। ସେଭାବେ ଆକାଶ ପାଠକ ଅଭୟ ପାଠକ ଆହୁରି ଯେଉଁ 3 ଦିନିଆ ରିମାଣ୍ଡ ନେଇଯାଇଛି, ନିଶ୍ଚିତ ଭାବରେ ସବୁ ଦିଗକୁ ନେଇ ପଚରାଚରା କଲା ପରେ ଯେତେବେଳେ ବାପ ପୁଅ ଦୁଇ ଜଣଙ୍କୁ ପୃଥକ ପୃଥକ ଭାବେ 10 ଜଣିଆ ଟିମ୍ ଗଠନ କରାଯାଇଛି, ସେମାନେ ପଚାରିବେ, ହୁଏତ କିଛି ସାଙ୍ଘାତିକ ତଥ୍ୟ ମଧ୍ୟ ସେମାନଙ୍କ ପାଖରୁ ବାହାରିପାରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱତି ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଜଗତସିଂହପୁର ଜିଲ୍ଲା ନାଓଗାଁ ଥାନା ଗଙ୍ଗଦା ଗାଁରେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଅଘଟଣ, ନିଆଁରେ ପୋଡ଼ି ହୋଇ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଢେଙ୍କାନାଳ ଭୁବନ ଅଞ୍ଚଳର ବିପିନ କୁମାର ସାହୁ, ସେ ଗଙ୍ଗଦା ଗାଁରେ ରହି ମାର୍ବଲ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଯୁବକଙ୍କ ବୟାନ ଅନୁସାରେ ସେ ସେହି ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ, ହେଲେ କୌଣସି କାରଣରୁ ଏହାକୁ ନେଇ ବିବାଦ ହେବା ସହ ସମ୍ପୃକ୍ତ ଯୁବତୀ ତାଙ୍କୁ ଡାକି ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବାର ସେ ଅଭିଯୋଗ କରିଛନ୍ତି। ତେବେ ସେ ନିଜେ ପୋଡ଼ି ହୋଇଛନ୍ତି କି ତାଙ୍କ ଦେହରେ କିଏ ନିଆଁ ଲଗାଇ ପୋଡ଼ି ଦେଇଛି ତାହା ସ୍ପଷ୍ଟ ହୋଇନାହିଁ। ସମ୍ପୃକ୍ତ ଯୁବକଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ପ୍ରଥମେ ନାଓଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସିଧାସଳଖ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀ ଉପରେ ନଜର ପକାଇବା। ଏବଂ ଜିଲ୍ଲା ଜର୍ନାଲ ମିଡ଼ିଆ କର୍ଣ୍ଣର ସତ୍ୟଜିତ ଭାଇ ସତ୍ୟଜିତ ମିଶ୍ର, ମୁଁ ବର୍ତ୍ତମାନ ନନାଙ୍କୁ ଅନୁରୋଧ କରୁଛି ସମ୍ବୋଧିତ କରିବା ପାଇଁ। ସମସ୍ତଙ୍କୁ ନମସ୍କାର। ବାସ୍ତବରେ ରାଜ୍ୟରେ ମହିଳାମାନଙ୍କୁ ସମ୍ମାନ ନଥିଲା ପରି ମନେ ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ଭାବରେ ବିପର୍ଯ୍ୟସ୍ତ, ଝିଅମାନଙ୍କ ଉପରେ, ଯୁବତୀମାନଙ୍କ ଉପରେ, ବୃଦ୍ଧାମାନଙ୍କ ଉପରେ ସୁଦ୍ଧା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ମାଆକୁ ସମ୍ମାନ କହୁଥିବା ସରକାର ତଟସ୍ଥ ଦ୍ରଷ୍ଟା ହେଇକି ବସିଛନ୍ତି। ପରି ନାମକ ଗୋଟେ ଛୋଟ ଝିଅକୁ ଯେପରି ଢଙ୍ଗରେ ଅପହରଣ କରାଯାଇକରି ହତ୍ୟା କରାଗଲା ଏବଂ ଯେପରି ଗୁରୁତର ଅଭିଯୋଗ ଆସିଛି ତାର ଅର୍ଗାନ ଚୋରି ହେଇଛି ବୋଲି, ଏ ରାଜ୍ୟ ସରକାରଙ୍କର ପ୍ରାମାଣିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆଜି ଅର୍ଗାନ ଚୋରର ଗୋଟେ ବିରାଟ ରାକେଟ୍ ଓଡ଼ିଶାରେ ବେଶ୍ ସକ୍ରିୟ ଥିବା ପରି ଜଣାପଡ଼ୁଛି। ପରୀର କିଡ଼ନୀ, ଆଖି ଏସବୁ ଚୋରି ହେଇଛି ବୋଲି ତାର ବାପା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଅତ୍ୟନ୍ତ ଲଜ୍ଜାଜନକ। ଏପର୍ଯ୍ୟନ୍ତ କୌଣସି ଅପରାଧୀକୁ ଧରାଯାଇ ନାହିଁ କିମ୍ବା ଆରେଷ୍ଟ କରାଯାଇ ନାହିଁ। ରାଜ୍ୟ ସରକାର ଅନ୍ୟ ପକ୍ଷରେ SIT ଗଠନ କରିକିରି ଘଟଣାକୁ ଟାଳି ଦେବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାର ଭୂମିକା ଏଇଥିପାଇଁ ସନ୍ଦେହଜନକ ଯେ ଏ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ବିଷୟରେ କିଛି ପ୍ରମାଣ ତା ସାମ୍ନାକୁ ଆସିଛି। ଅରୁଣ ସାହୁଙ୍କର 2ଟି ଅଡ଼ିଓ ଭାଇରାଲ ହୋଇଛି, ସ୍ଥାନୀୟ ସରପଞ୍ଚଙ୍କୁ ସେ ଏପରି ଭାବରେ ଧମକେଇଛନ୍ତି, ନେହୁରା ହୋଇଛନ୍ତି, ସେଇଟା ମନ୍ତ୍ରୀଙ୍କର ଗୌରବ ହାନି କରୁଛି। କେବଳ ସେତିକି ନୁହେଁ, ତାଙ୍କୁ ପରୀର ହତ୍ୟାକାରୀ ବୋଲି କୁହାଯାଉଥିବା ବାବୁଲି ଭୁବନେଶ୍ୱରରେ ସାକ୍ଷାତ କରିଛି ବୋଲି ମଧ୍ୟ ସେ କହିଛନ୍ତି। ଏ 2ଟି ଅଡ଼ିଓ କ୍ୟାସେଟ୍ ଉପରେ ସରକାର ସ୍ପଷ୍ଟୀକରଣ ରଖିନାହାନ୍ତି କିମ୍ବା ଅରୁଣ ସାହୁ ବି ସ୍ପଷ୍ଟୀକରଣ ରଖିନାହାନ୍ତି। ମାନ୍ୟବର ମନ୍ତ୍ରୀଙ୍କର ଏ ଘଟଣାରେ କ'ଣ ସମ୍ପୃକ୍ତି, ବାବୁଲି ନାୟକ ସହିତ ତାଙ୍କର ସମ୍ପର୍କ କ'ଣ, ଏ ବିଷୟକୁ ସ୍ପଷ୍ଟ କରିବା ଦରକାର। ଓଡ଼ିଶାର 4.5 କୋଟି ଜନତା ଏଟା ଚାହାନ୍ତି। ସ୍ୱଚ୍ଛତା ଡିଣ୍ଡିମ ପିଟୁଥିବା ଓଡ଼ିଶା ସରକାର ଏ ବିଷୟରେ ଜବାବ ଦେବାକୁ ପଡ଼ିବ, ଆଉ ଭାରତୀୟ ଜନତା ପାର୍ଟି ଏ ଜବାବ ଆଦାୟ କରିକି ରହିବ। ବିଧାନସଭାରେ ଆଲୋଚନା କରିବାକୁ ମଧ୍ୟ ଦିଆଯାଉ ନାହିଁ। ଏଇଟା କ'ଣ ଏତେ ଗୋଟେ ଛୋଟିଆ ଘଟଣା, ଇଏ କ'ଣ ଗୋଟେ ଗୁରୁତର ବିଷୟ ନୁହେଁ? ଗୋଟାଏ ଡ୍ରାଇଭରର ଝିଅ, ଗରିବ ଝିଅ, ସେଥିପାଇଁ ତାପରେ ଏପରି ଅତ୍ୟାଚାର ହେବ? ବାରମ୍ବାର ଏପରି ଘଟଣା ଘଟି ଚାଲିଛି। ଇତିଶ୍ରୀ ହଉ, ବେବିନା ହଉ, କିମ୍ବା ପରୀ ହଉ, କିମ୍ବା କୁନ୍ଦୁଲି ଘଟଣା ହଉ, ଏସବୁ ଘଟଣାରେ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା ଏବଂ କ୍ରିମିନାଲ ଏଲିମେଣ୍ଟ ସହିତ ସହଯୋଗିତାର ଆଭାସ ମିଳୁଛି।
ରାଜ୍ୟ ସରକାର ଜଣାଇଦେଲେ ଯେ ଆମ ପୋଲିସ ସେ ତଦନ୍ତ କରିବାକୁ ଅକ୍ଷମ, ଏସ୍ଆଇଟିକୁ ଦିଆଗଲା। ଏସ୍ଆଇଟିରେ ତ ଦେବଦୂତ ମାନୁନାହାନ୍ତି, ତେଣୁ ବିଜେପି ଦାବି କରୁଛି କି ୟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ। ତା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ନୁହେଁ, ସିବିଆଇ ତଦନ୍ତ ଦ୍ୱାରା ସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ। ପରିକୁ କେଉଁ କାରଣରୁ ହତ୍ୟା କରାଗଲା, ବ୍ୟକ୍ତିଗତ ଆକ୍ରୋଶରେ ହତ୍ୟା କରାଗଲା କିମ୍ବା କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକି ତାକୁ ବଳି ପକାଇବା ପାଇଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିଲା କିମ୍ବା ଅର୍ଗାନ ଚୋରି ପାଇଁ ତାକୁ ହତ୍ୟା କରାଗଲା କିମ୍ବା ତା ପ୍ରତି ବଳାତ୍କାର କରାଯାଇକି ଘଟଣାକୁ ଚାପି ଦେବା ପାଇଁ ତାକୁ ହତ୍ୟା କରାଗଲା କିମ୍ବା ଆଉ କ'ଣ କାରଣ ଅଛି, ଏସବୁ ବିଷୟରେ ଗମ୍ଭୀର ଏବଂ ନିରପେକ୍ଷ ତଦନ୍ତ ଦରକାର ଏବଂ ଏକ ନିଶ୍ଚିତ ସମୟ ଅବଧି ଭିତରେ ହତ୍ୟାକାରୀକୁ ଆଉ ସେଥିରେ ସହଯୋଗ କରିଥିବା ସମସ୍ତଙ୍କୁ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା ଦରକାର। ଭାରତୀୟ ଜନତା ପାର୍ଟି ଦାବିରୁ ଓହରିବାର ପ୍ରଶ୍ନ ଉଠୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ଯେ ପରିପରି ଅସହାୟ ଅନେକ ଝିଅ ଆମ ରାଜ୍ୟରେ ଅତ୍ୟାଚାରିତ ହେଉଛନ୍ତି, ନିଧନ ହେଉଛନ୍ତି, ଏ ଖବର ବି ସେମାନଙ୍କୁ ଆସିପାରୁନି। ରାଜ୍ୟରେ ଶିଶୁମାନଙ୍କର ଏଇ ନିରାପତ୍ତା ପାଇଁ, ବିଶ୍ୱ କନ୍ୟା ଶିଶୁମାନଙ୍କ ନିରାପତ୍ତା ପାଇଁ ରାଜ୍ୟ ସରକାରଙ୍କର ଯେତେ ପ୍ରଚାର ତାହା କିଛି ଫଳବତୀ ହେଉନାହିଁ। ଆମ ବାଲେଶ୍ୱର ଜିଲ୍ଲାରେ ବି ପାଖାପାଖି 3000 ଶିଶୁ ଶ୍ରମିକ ଆଜି କାମ କରୁଛନ୍ତି ଘୋର ଅସ୍ୱାସ୍ଥ୍ୟକର ପରିବେଶରେ। 154ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି ସରକାରୀ ହିସାବ ଅନୁସାରେ, ବେସରକାରୀ ହିସାବ ଏଠୁ ବହୁତ ବେଶୀ, ବାସ୍ତବିକତା ଏଠାରୁ ବହୁତ ବେଶୀ। ଏ ନିଖୋଜ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ କରିଛନ୍ତି ସରକାର? ଅତୀତରେ କେତେ ଏମିତି ଘଟଣା ଘଟିଛି, କୋଙ୍କ ପିଲାଙ୍କୁ ଭୁବନେଶ୍ୱର ନେଇକି ଛାଡ଼ି ଦେଇଛନ୍ତି, ଧରା ପଡ଼ିଲା ବେଳକୁ ଚୋର ଦୌଡ଼ିକି ପଳେଇଛି। ଆମେ ବିଷୟରେ ଜିଲ୍ଲା ପ୍ରଶାସନ ରାଜ୍ୟ ପ୍ରଶାସନକୁ ଜଣାଇବା ପରେ ବି ବିଶେଷ କିଛି ଲାଭ ହେଇନାହିଁ। ଗୋଟେ ତତ୍ପରତାର ଘୋର ଭାବ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ପ୍ରବଣତାର ଘୋର ଭାବ। ଆଜି ଆମେ ଯଦି ଶିଶୁଙ୍କୁ ସୁରକ୍ଷା କରିପାରୁନେ, ମହିଳାଙ୍କୁ ସୁରକ୍ଷା କରିପାରୁନେ, ତାହେଲେ ଆମର ଶାସନ କ'ଣ ପାଇଁ ରହିବ? ରାଜ୍ୟ ସରକାର କ୍ଷମତାରେ କାହିଁକି ରହିବେ? ବିକାଶର ଅର୍ଥ କ'ଣ? ଯେଉଁ ରାଜ୍ୟରେ ଝିଅମାନେ ସୁରକ୍ଷିତ ନୁହନ୍ତି, ଛୋଟ ପିଲାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ଶାସନର କ'ଣ ଅର୍ଥ ଅଛି? ତେଣୁ ଓଡ଼ିଶା ସରକାରଙ୍କର ଶାସନ କ୍ଷମତା ଜାବଡ଼ି ଧରିବାର କୌଣସି ଅଧିକାର ନାହିଁ। ଯଦି ପରୀକୁ 4 ମାସ ଭିତରେ ନ୍ୟାୟ ଦିଆଯାଇପାରିଲାନି, ଆରେଷ୍ଟ କରାଯାଇପାରିଲାନି, ଅପରାଧୀକୁ ଠାବ କରାଯାଇପାରିଲାନି, ତାହେଲେ ସରକାରର ପ୍ରାସଙ୍ଗିକତା କ'ଣ ଅଛି? ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତା ବୁଲିଛି। ଆଉ ସବୁଠାରୁ ଲଜ୍ଜାଜନକ କଥା ହେଉଛି, ଆଉ ଗୋଟେ ବିରୋଧୀ ଦଳ ଯିଏ କଥା ମୁଖ୍ୟ ବିରୋଧୀ ଦଳ ଥିଲେ, ଯେ ବରାବର ଦୁର୍ଦ୍ଦିନରେ ବିଜେଡ଼ିକୁ ସାହାଯ୍ୟ କରି ଆସିଛନ୍ତି ଅନୁଚିତ ଭାବରେ, ସେଥର ବି ତାଙ୍କ ହାତ ପ୍ରସାରିତ କରିଦେଇଛନ୍ତି ଏବଂ ପରୀ ବିଷୟରେ ଆଲୋଚନା ହେଲା ବେଳକୁ ତାଙ୍କର ଭିନ୍ନ ସ୍ୱର ଶୁଣାଗଲା। ଅର୍ଥାତ୍ ପରୀକୁ ନ୍ୟାୟ ଦେବା କଂଗ୍ରେସ ଚାହେଁନି, ତାକୁ କ୍ଷମତା ଦରକାର, ଅର୍ଥ ଦରକାର, ରାଜକୀୟ ଅନୁଗ୍ରହ ଦରକାର। ସେ ଜନତା ପାଖରେ ଅପ୍ରାସଙ୍ଗିକ ହେଇଯାଇଛି ଏ ଦଳଟା, ଜନତାର ସ୍ୱାର୍ଥ ତାଙ୍କ ପାଇଁ ପ୍ରମୁଖ ବିଷୟ ନୁହେଁ। କଂଗ୍ରେସ ଓ ବିଜେଡ଼ିର ସଲା କୁସ୍ତିରେ ପରୀ ଭଳି ଅସହାୟ ଝିଅମାନେ ବଳି ପଡ଼ୁଛନ୍ତି। ଏଇ ପରୀକୁ ନ୍ୟାୟ ଦେବା ପାଇଁ ଆଜି ସମ୍ପୂର୍ଣ୍ଣ ସମାଜର ଜାଗରୁକତା ଅଛି। ଯେମିତି ନିର୍ଭୟା କେସ୍ରେ ହେଇଥିଲା, ଯେମିତି ଅଞ୍ଜନା କେସ୍ରେ ହେଇଥିଲା, ସେମିତି ଆଜି ସମାଜରେ ଏକ ବ୍ୟାପକ ଜାଗରୁକତା ଦରକାର, ଏକ ଆକ୍ରୋଶର ଭାବ ଦରକାର, ପ୍ରତିକାର କରିବା ପାଇଁ ସ୍ପର୍ଦ୍ଧା ଜନମାନସରେ ତିଆରି କରିବା ଦରକାର। ମୋର ପୁରା ବିଶ୍ୱାସ କି ଆପଣମାନଙ୍କ ଭଳି ଜାଗ୍ରତ ସାମ୍ବାଦିକମାନେ ଏହିପରି କ୍ଷେତ୍ରରେ କାମ କରିବେ। ମୁଁ ଧନ୍ୟବାଦ ଦେବି ସେ ସରପଞ୍ଚ ଯାହାକୁ ଅରୁଣ ସାହୁ ଧମକେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ଧମକ ପରେ ବି ବେକାତିରି କରି ନିଜ ଜୀବନ ପ୍ରତି ରିସ୍କ ଥିବା କଥା ସେ ଗଣମାଧ୍ୟମରେ କହିଛନ୍ତି ଏବଂ କହିଛନ୍ତି ମରିଯିବି ପଛେ ଶେଷ ପର୍ଯ୍ୟନ୍ତ ମୁଁ କୌଣସି ସମଝୌତା କରିବିନି, ପରୀକୁ ନ୍ୟାୟ ଦେବା ପାଇଁ ଲଢ଼ିବି। ଏହିପରି ଲୋକମାନେ ଆଗକୁ ଆସିବା ଦରକାର, ଯେଉଁମାନେ ନେତାମାନଙ୍କର ନାଲି ଆଖିକୁ ଡରିବେ ନାହିଁ, ପୋଲିସର ଧମକକୁ ଡରିବେନି, ପ୍ରଶାସନିକ ଅତ୍ୟାଚାରକୁ ବେଖାତିର କରିକି ଗରିବ ଅସହାୟ ନିଷ୍ପେଷିତ ଦଳିତ ପଦଦଳିତ ମାନଙ୍କୁ ନ୍ୟାୟ ଦେବା ପାଇଁ ସମାଜକୁ ଜାଗ୍ରତ କରିବେ, ସଂଘର୍ଷ କରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ଦେବାକୁ ଚାହେଁ କି ରାଜ୍ୟ ସରକାରଙ୍କୁ ଏ ଗୋଟେ ଚେତାବନୀ, ପରୀକୁ ଯଦି ନ୍ୟାୟ ଦେଇପାରୁନ ତୁମର ଶାସନ ଗାଦିରେ ରହିବାର ଅଧିକାର ନାହିଁ। ମୋର ଭରସା ନାହିଁ, କାରଣ ରାଜ୍ୟ ସରକାର ଏମିତି ଯେତେ ଯେତେ ଘଟଣାରେ ତଦନ୍ତ ଦେଇଛନ୍ତି ତା ଭିତରୁ ବହୁତ କମ୍ରେ ଫଳ ମିଳିଛି। ଆଉ ରାଜ୍ୟ ସରକାର ଉଦ୍ଦେଶ୍ୟ ପ୍ରଥମରୁ ସନ୍ଦେହଜନକ, କାରଣ ଏସ୍ଆଇଟିଟା ସେ ଅରୁଣ ସାହୁଙ୍କୁ ସେଭ୍ କରିବା ପାଇଁ ଯେ କରିନାହାନ୍ତି କେମିତି ଜାଣିବା? କାରଣ ଅରୁଣ ସାହୁଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇନି, ତଦନ୍ତରେ ଅନ୍ତର୍ଭୁକ୍ତ କରାଯାଇନି, ସେଥିପାଇଁ ମୋର ସନ୍ଦେହ ନାହିଁ ଯେ ରାଜ୍ୟ ସରକାର ଉଦ୍ଦେଶ୍ୟ ଉପରେ ମୋର ସନ୍ଦେହ ଅଛି। ସେଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ କୌଣସି ସଂସ୍ଥା ଉପରେ ମୋର ଭରସା ନାହିଁ, କାରଣ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କର ପ୍ରାମାଣିକତା ଦେଖାଇ ପାରିଲେନି, ଅରୁଣ ସାହୁଙ୍କୁ ବାବୁଲି ନାୟକଙ୍କୁ ନେଇକରି ଜେରା ବି କରାଯାଇ ପାରିଲାନି। କ'ଣ ପାଇଁ ରାଜ୍ୟ ସରକାର ଅରୁଣ ସାହୁଙ୍କୁ ଏ ବିଷୟରେ ପଚାରିନାହାନ୍ତି? କ'ଣ ପାଇଁ କୈଫିୟତ ମଗାଯାଇନି? କ'ଣ ପାଇଁ ତାଙ୍କୁ ତଦନ୍ତକାରୀ ସଂସ୍ଥା ପର୍ଯ୍ୟନ୍ତ ତଦନ୍ତ ଅନ୍ତର୍ଭୁକ୍ତ କରିନି? କ'ଣ ପାଇଁ ତାଙ୍କୁ ଥାନା ଗୁଡ଼ାକ ଯାଇକି ପଚରା ଉଚରା କରାଯାଇ ନାହିଁ? ତା ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। ସେଥିପାଇଁ ମୋର ଭରସା ନାହିଁ,
ସେଥିପାଇଁ ମୁଁ ଚାହୁଁଛି ଆଉ 4 ମାସ ପର୍ଯ୍ୟନ୍ତ ସରକାର ହାତ ଗୋଡ଼ ବାନ୍ଧିକି କ'ଣ କରୁଛନ୍ତି ସେଥିପାଇଁ ମୁଁ ଚାହୁଁଛି ଆର୍ ସିବିଆଇ ତଦନ୍ତ ହଉ ଏବଂ ଦଳ ତରଫରୁ ମଧ୍ୟ ଏ ଦାବି କରାଯାଇଛି ଏବଂ ଏହା ହିଁ ଜନତାର ଦାବି ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ତଳ ସ୍ତର ପର୍ଯ୍ୟନ୍ତ ନେବ ବ୍ୟାପକ ଜନମତର ଚାପ ସୃଷ୍ଟି କରିବ ଦରକାର ପଡ଼ିଲେ କୋର୍ଟରେ ମଧ୍ୟ ଏ ବିଷୟକୁ ଲଢ଼ିବାକୁ ପ୍ରସ୍ତୁତ ହେବ ପ୍ରଦୀପ ପାଣିଗ୍ରାହୀ ସେ ତାଙ୍କ ଦଳର ସମସ୍ୟା ପ୍ରଦୀପ ପାଣିଗ୍ରାହୀକୁ ଏପରି କରିକି ଲୋକଲୋଚନରୁ ଦୃଷ୍ଟି ଆଡ଼ୁଆଳକୁ ନେବା ପାଇଁ ଚେଷ୍ଟା କରିଥାଇ ପାରନ୍ତି କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ସେଥିରେ କ'ଣ ସମ୍ପୃକ୍ତି ସେଇଟା ପ୍ରଦୀପ ପାଣିଗ୍ରାହୀ ରାଜ୍ୟ ସରକାର କହିବେ ଆଉ ସିବିଆଇ ତଦନ୍ତ ହେଲେ ସେଇଟା ଧରା ପଡ଼ିବ ଇଏ ତ ସରକାର ସବୁବେଳେ ଡରରେ ପଛକୁ ପଳାନ୍ତି ଯେତେବେଳେ କମ୍ପାନୀର ସ୍ୱାର୍ଥ ପାଇଁ କାମ କରିବାକୁ ହୁଏ ବେଦାନ୍ତ କମ୍ପାନୀ ପାଇଁ ବଢ଼େଇ ଦିଅନ୍ତି ଯେତେବେଳେ ଚାଷୀ ମୂଲିଆର ସ୍ୱାର୍ଥ ଗରିବ ଲୋକର ସ୍ୱାର୍ଥ କଥା ଆସେ ତା ଆଗରୁ ବନ୍ଦ କରିକି ପଳାନ୍ତି ଆଲୋଚନା କରିବା ଭୟରେ ରାଜ୍ୟ ସରକାର ଏକ ଭୟାଳୁ ସରକାର ସେ ଏସବୁ ବିଷୟକୁ ସାମ୍ନା କରିବାକୁ ପ୍ରସ୍ତୁତ ନୁହନ୍ତି ଏଇଟା ବିଧାନସଭା ବନ୍ଦ କରିବା ଘଟଣାରୁ ସ୍ପଷ୍ଟ ପ୍ରମାଣିତ ଆମର ପ୍ରଥମ କଥା ହେଉଛି ଯେ ସିବିଆଇ ତଦନ୍ତ କରିକି ପରିକୁ ନ୍ୟାୟ ଦେବା ଭବିଷ୍ୟତରେ ଏହିପରି ଘଟଣାର ପୁନରାବୃତ୍ତି ନ ହେଉ ତାକୁ ସୁନିଶ୍ଚିତ କରିବା ଏବଂ ଅପରାଧୀ ତତ୍ତ୍ୱମାନଙ୍କ ଭିତରେ ଭୟ ସୃଷ୍ଟି କରିବା ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ଅରୁଣ ସାହୁ ଯେହେତୁ ଜଣେ ମନ୍ତ୍ରୀ ଅଛନ୍ତି ଜଣେ ଦାୟିତ୍ୱବାନ ନେତା ଜଣେ ମନ୍ତ୍ରୀଙ୍କର ଏପରି ଦାୟିତ୍ୱହୀନ ଆଚରଣ ଏପରି କ୍ରିମିନାଲ ଏଲିମେଣ୍ଟ ସହିତ ତାଙ୍କର ସହଭାଗିତା ଏହି ବିଷୟଟା ମଧ୍ୟ ପ୍ରମାଣିତ ହେବା ଦରକାର କାରଣ ସିଏ ଯଦି ଏଥିରେ ସମ୍ପୃକ୍ତ ନୁହନ୍ତି ତାହେଲେ ସରପଞ୍ଚ କାହିଁକି ଧମକେଇଲେ ତୁ କାହିଁ ଆନ୍ଦୋଳନ କରୁଛୁ କିଏ ଧମକେଇବ ଯାହାର ହାତରେ ସ୍ୱାର୍ଥହାନି ହେବ ସିଏ ଧମକେଇବ ସରପଞ୍ଚର ଆନ୍ଦୋଳନ ଦ୍ୱାରା ଯିଏ ଧରା ପଡ଼ିବାର ଭୟ ଥିବ ଯାହାର କ୍ଷତି ହେବାର ଆଶଙ୍କା ଥିବ ସେ ହିଁ ଧମକେଇବ ଅନ୍ୟମାନେ ତ ଆନନ୍ଦିତ ହେବେ ପରିକୁ ନ୍ୟାୟ ମିଳୁ ସମସ୍ତେ ଚାହିଁବେ ସାଧାରଣ ଲୋକ ଚାହୁଁଛନ୍ତି ସେଥିପାଇଁ ଏଥିରେ ଅରୁଣ ସାହୁଙ୍କର ସମ୍ପୃକ୍ତି ବିଷୟଟା ସନ୍ଦର୍ଭରେ ଆସୁଛି ଏଇଟା ପ୍ରଥମ ଥର ପାଇଁ ସେ ସନ୍ଦର୍ଭକୁ ଆସିଲା ଅତୀତରେ ବି ଏପରି ଘଟଣା ଘଟିଥିଲା ତାଙ୍କ ଘରେ ବି ଗୋଟେ ମର୍ଡର ହେଇଥିଲା ରାଜ୍ୟର 4.5 କୋଟି ଜନତା ଆଜି ସନ୍ଦେହ କରୁଛନ୍ତି କି ବାରମ୍ବାର ବିଭିନ୍ନ କ୍ରିମିନାଲ ଇନ୍ସିଡେଣ୍ଟରେ ସେ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା କବଚ ଭିତରେ ଅଛନ୍ତି ଏଇଟା ମୋର ସନ୍ଦେହ ଆମର ବିଧାୟକ ଦଳର ସମସ୍ତେ ଯାଇକିରି ତା ଘରେ ବୁଲିକି ଆସିଛନ୍ତି ତାର ଅସହାୟ ଅବସ୍ଥା ତା ପରିବାରର ଯେଉଁ ଦୟନୀୟ ଅବସ୍ଥା ତାକୁ ଦେଖିଛନ୍ତି ତା ପରିବାରକୁ ଯେପରି ପ୍ରେସରାଇଜ୍ କରାଯାଇଛି ତାକୁ ବି ଜାଣିଛନ୍ତି ଆମର ତାକୁ ସବୁ ପ୍ରକାର ସହାୟତା ଦିଆଯିବ ସୁରକ୍ଷା ଦେବାକୁ ବ୍ୟବସ୍ଥା କରାଯିବ ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନକୁ ତୀବ୍ରତର କରାଯିବ ପରିକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ ମୁଁ ସେଟା କହିପାରିବିନି ସମିତ ଭାଇଙ୍କ ପାଖରେ ଥାଇପାରେ ମୋତେ ସେଟା ଜଣା ନାହିଁ କଂଗ୍ରେସର ଭୂମିକା ତ ବରାବର ସନ୍ଦେହଜନକ କଂଗ୍ରେସ ତାଙ୍କୁ ସୁରକ୍ଷା ଦେଉଛି ଯେତେବେଳେ ଆମେ ମେଣ୍ଟରୁ ଓହରିଲୁ ତୀବ୍ର ବିରୋଧ କରୁଥିବା କଂଗ୍ରେସ ତାଙ୍କୁ ସୁରକ୍ଷା ଦେଇକି ବଞ୍ଚାଇ ଦେଲା ସରକାର ସଂଖ୍ୟାଲଘୁ ହୋଇଯାଇଥିଲେ ଅତୀତରେ ବିଭିନ୍ନ ଘଟଣା ଦେଖାଯାଇଛି ଯେଉଁଥିରେ କଂଗ୍ରେସ ସଲାକୁସ୍ତି କରୁଛି ଆଉ ଏ ଘଟଣାଟାରେ ଗୋଟାଏ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରୀୟ ଦଳର ଭୂମିକା କ'ଣ ସେଥିରେ କାହିଁକି ଚୁପ୍ ବସିଛନ୍ତି ବିଧାନସଭାରେ ବାରମ୍ବାର ଗର୍ଜନ କରୁଥିବା ବିରୋଧୀ ଦଳ ନେତା କାହିଁକି ଚୁପ୍ରେ ବସିଛନ୍ତି ପୂର୍ବତନ ନେତା ଆଜି କିଏ ଆନ୍ଦୋଳନର ପ୍ରମୁଖ ଭାଗରେ ଅଛି କିଏ ପରିକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛି ସେଟା ଓଡ଼ିଶାବାସୀ ଜାଣିଛନ୍ତି ଭାରତବାସୀ ଜାଣିଛନ୍ତି ବିରୋଧୀ ଦଳ ପୂର୍ବତନ ନେତା କହିଲି ପୂର୍ବତନ ବିରୋଧୀ ଦଳ ଆପଣ ମୁଁ ଗାଡି ନାଁ ନେବି ନାହିଁ କିନ୍ତୁ ତାଙ୍କର ଅତୀତରେ ଯୋଉ ସିଂହ ଗର୍ଜନା ଏବେ ଶୁଣିବାକୁ ଆପଣ ପାଉଛନ୍ତି କି ସଂଖ୍ୟା କମ୍ ସାଙ୍ଗରେ ବିଷୟ ନୁହେଁ ଦେଖନ୍ତୁ ଗୋଟେ ସିଂହ ଆଉ 10,000 ଛେଳି ଅଛନ୍ତି ସିଂହ ସଂଖ୍ୟା କମ୍ ବୋଲି କହି ଦୌଡ଼ିକି ପଳେଇବ ନା ସେମିତି ନୁହଁ ବିଧାନସଭାରେ ଯିଏ ନିର୍ବାଚିତ ହେଇଛନ୍ତି ସିଏ ରାଜ୍ୟର ନେତା ଜଣେ ଖାଲି ତା ବିଧାନସଭା ଭିତରେ କନଫାଇନ୍ ନୁହଁ ଜଣେ ସାରା ରାଜ୍ୟ ବିଷୟରେ ପ୍ରଶ୍ନ ପଚାରିପାରିବ ସାରା ରାଜ୍ୟ ବିଷୟରେ ଇସ୍ୟୁ ରେଜ୍ କରିପାରିବ ଆନ୍ଦୋଳନ ବି କରିପାରିବ ସେଇଟା ବିଲକୁଲ ମିଛ କଥା ସଂଖ୍ୟା ସାରା ତ ବିରୋଧୀ ଦଳ ସହିତ ଆମେ ବି କଂଗ୍ରେସ ସହିତ ବିଭିନ୍ନ ଇସ୍ୟୁରେ ସକାରାତ୍ମକ ଇସ୍ୟୁରେ ଆମେ ହାତ ମିଳିଛୁ ମ୍ୟାନେଜ୍ ହେଇଛି ବୋଲି ତ ସମସ୍ତେ ସନ୍ଦେହ କରୁଛନ୍ତି
ପ୍ରଥମ କଥା ହେଉଛି ଆମର ସଂଖ୍ୟା ନାହିଁ ବୋଲି ଆମେ କ'ଣ ମନ ବୁଝିବା? ଯେତେବେଳେ ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା 10 ଜଣ ଲୋକ ଥିଲେ, ଆମେ କହିବା 10 ଜଣ ଲୋକ କ'ଣ କରିବା? ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଭାରତୀୟ ଜନସଂଖ୍ୟା ଆରମ୍ଭ କଲେ, ନେହେରୁଙ୍କର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସାମ୍ନାରେ କେହି ଗୋଟେ ଦଳ ତିଆରି କରିବ ସମ୍ଭାବନା ଅଛି? ସେତେବେଳେ ତାଙ୍କୁ ବି ପଚାରିଲେ, ତୁମେ କ'ଣ ଭାବୁଛ ଯେ ତୁମେ ନିର୍ବାଚନରେ ଦିନେ ଜିତିକି ଆସିବ? ସେତେବେଳେ ଗୋଟେ କାଉନସିଲର ଜିତିବା ବି କଷ୍ଟ ଥିଲା, ସେଇଟା ଯଦି ଜିତିଗଲା କିଏ, ସେଇଟା ଗୋଟେ ନ୍ୟୁଜ୍ ହେଉଥିଲା ଦେଶବ୍ୟାପୀ। ସେହି ସମୟରେ ସେ କହିଥିଲେ କି ସତ୍ତା ଦଖଲ କରନା ହମାରା ଉଦ୍ଦେଶ୍ୟ ନହିଁ ହେ, ଲେକିନ ଆଜ କଂଗ୍ରେସ ଜିସ୍ ଦିଶା ମେ ସରକାର କୋ ଚଲା ରହି ହେ, ଦେଶ କେ ହିତ ମେ ନହିଁ ହେ, ଇସଲିଏ ଇସକେ ସାମନେ ଆୱାଜ ଉଠାନେ ଵାଲା କୋଇ ନହିଁ ହେ ପାର୍ଲାମେଣ୍ଟ ମେ, ଔର ୟେ ବିକଳ୍ପ ୟେ ଅଭାବ କୋ ହମ ପୂରଣ କରେଗେ। ଆଉ ୟେ ଆୱାଜ ଉଠତେ ଉଠତେ ଆଜି ଦଶା ହେଇଛି, ଆମେ ଏହି ସ୍ଥାନକୁ ଆସିଛୁ। ସୁତରାଂ ସେଇଟା ବଡ଼ କଥା ନୁହେଁ। ଗୋଟେ ବର ମଞ୍ଜି ପୁତିଲା ବେଳେ ଏଠିକି ଟିକେ ମଞ୍ଜି କୁଆଡ଼େ ହଜିଯିବ କହିକିରି କରିକି ସେ ତାପରେ ପୁରା 10 ବର୍ଷ ପରେ ସେ 1000 ଲୋକ ଆଶ୍ରୟ ଦେଲା ଭଳିଆ ଛାୟା ପ୍ରଦାନ କରିବ, ତେଣୁ ଆମେ ସେଥିରେ କିଛି ନ ବସିବୁ। ବିଜେଡ଼ିର ଏଇ ଅଭିଯୋଗଟା କେତେ ପିଲାଳିଆ, ଏଇଥିରେ ସେମାନେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଚୁପ୍ ରହିବା? ଉନ୍ନାଓ ଘଟଣାରେ ବି ଆମର ଚର୍ଚ୍ଚା ଆଲୋଚନା ହେଇଥିଲା, କିନ୍ତୁ ବିଜେଡ଼ି ଏଇ ଯେଉଁ କଥାଟା କହୁଛି ଯେ ତୁମେ ସେତେବେଳେ ଖୋଲି ନଥିଲ ବର୍ତ୍ତମାନ କାହିଁକି ଖୋଲୁଛ, ଏଇଟା ଗୋଟେ ପିଲାଳିଆ ତର୍କ କୁତର୍କ। ବର୍ତ୍ତମାନ ତାଙ୍କୁ ଡର କାହିଁକି, ତାଙ୍କ ମନ୍ତ୍ରୀ ସମ୍ପୃକ୍ତ ବୋଲି ସେ ଡରୁଛନ୍ତି? ଠାକୁର କିଏ ନା କଦଳୀ ଖାଇନି, ଦେଖନ୍ତୁ ଚାରିଆଡ଼େ ଘଟିଛି, ଖାଲି ସେତିକି ନୀଳଗିରି ନୁହଁ, ବହୁତ ଆଡ଼େ ଘଟିଛି, ନୀଳଗିରି ବି ଘଟିଛି। ଏଇଟା ମୁଁ ସେଥିପାଇଁ କହୁଛି ଯେ ପ୍ରଶାସନିକ ଦୁର୍ବଳତା ଏବଂ ସରକାରୀ ସ୍ତରରେ ଇଚ୍ଛା ଶକ୍ତିର ଅଭାବ, ସମାଜରେ ଜାଗୃତିର ଅଭାବ ପାଇଁ ଏପରି ବାରମ୍ବାର ଘଟୁଛି। ନୀଳଗିରି ବି ବାରମ୍ବାର ଏପରି ଘଟଣା ଘଟିଲାଣି। ଏହି ଘଟଣାର ନ୍ୟାୟୋଚିତ ପ୍ରତିକାର ନିଶ୍ଚିତ ସମୟ ଭିତରେ କରାଯାଇ ପାରୁନାହିଁ, ଏଇଟା ରାଜ୍ୟ ସରକାରଙ୍କର ଚରମ ବିଫଳତା। ଆଉ ଆମ ରାଜ୍ୟରେ 5000ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି ଆଜି, ଏ ଶିଶୁମାନଙ୍କୁ ଅର୍ଗାନ ବିକ୍ରି କରାଯାଇ ନାହିଁ ବୋଲି କିଏ କହିବ? କ'ଣ ପାଇଁ ଏପରି ଅବସ୍ଥା ଘଟିଛି? ଏ ପାଇଁ ସ୍କୋୟାରଲି ରାଜ୍ୟ ସରକାର ହିଁ ଦାୟୀ ରହିବେ, ଏବଂ ଇତିହାସ ତାଙ୍କୁ କାଠଗଡ଼ାରେ ଛିଡ଼ା କରିକି ୟାର ଜବାବ ମାଗୁଛି ଆଜି। ପ୍ରଥମ କଥା ହେଉଛି ରାଜ୍ୟ ସରକାର କହିଲେ ଯେ ଏ ବିଷୟରେ କିଛି କୁହାଯାଇ ପାରିବନି, କାରଣ ତାର ଶବ ଗଳିତ ହେଇଯାଇଛି। ଦ୍ୱିତୀୟ କଥା, ତା ବାପା କହିଲେ ତା ରାକ୍ଷି କାନ, ଆଖି, କିଡ଼ନୀ ଏସବୁ ଚୋରି କରାଯାଇଛି। ତୃତୀୟ ତର୍କ ହେଉଛି ବାବୁଲି ନାୟକ ସେଇ ଅର୍ଗାନର ଚୋରା କାରବାରରେ ସମ୍ପୃକ୍ତ ବୋଲି ଓଡ଼ିଶାବାସୀ ଜାଣନ୍ତି। ଚତୁର୍ଥ କଥା ହେଉଛି ଯେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁଙ୍କର ବାବୁଲି ନାୟକ ସହିତ ସମ୍ପର୍କ, ଏବଂ ଏ ଘଟଣାକୁ ଚାପି ଦେବା ପାଇଁ ସରପଞ୍ଚକୁ ଧମକ, ଏହିସବୁ ଘଟଣାକୁ ରହସ୍ୟମୟ କରିଦେଇଛି। ଏବଂ ସେହି କାରଣରୁ ବହୁ ଲୋକ ସନ୍ଦେହ କରୁଛନ୍ତି, କୋଟି କୋଟି ଲୋକ, ଯେଥିରେ ଅର୍ଗାନ ଚୋରି ହେଇଥାଇପାରେ। ଅର୍ଗାନ ଚୋରି ହେଇନି ବୋଲି ତ ରାଜ୍ୟ ସରକାର କହିପାରୁନାହାନ୍ତି, ତାଙ୍କ ଅସହାୟତା ପ୍ରକଟ କରିଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବାଲେଶ୍ୱରରେ ଗୋଟେ ଚାଇଲ୍ଡ ଲାଇନ୍ ନାହିଁ ହେଡ଼କ୍ୱାର୍ଟରରେ, କଲ୍ୟାଣପୁରରେ ଜଣେ ଲୋକ ମରିଗଲା କ୍ୟାନ୍ସରରେ, ଏ କିଡ଼ନୀ ଖରାପ ହେଇଥିଲା, ତା 5 ବର୍ଷ ପରେ ତା ସ୍ତ୍ରୀ ପୋଡ଼ିକି ମରିଗଲା। ତ ଜାଣିନଥିଲି, ଖବରକାଗଜ ପୋଡ଼ିକି ମୁଁ ଗଲି, କାଲି ମୋ ସହିତ ରେମୁଣାର ବିଧାୟକ ପୂର୍ବତନ ବିଧାୟକ ଯାଇଥିଲି ଗୋବିନ୍ଦ। ଚାଇଲ୍ଡ ଲାଇନ୍ରେ ଜଣେ ବାଲିଆପାଳରୁ ସ୍ତ୍ରୀ ଲୋକ ଜଣେ ଆସିଥିଲେ, ମୁଁ କହିଲି ତୁମେ କେଉଁଠି ଆକୁ ରଖିବ ମୋତେ କୁହ, ନହେଲେ ଆମେ ନେଇକି ଭଲ ହଷ୍ଟେଲରେ ରଖି ପଢ଼ିବୁ, ତାଙ୍କର ପଢ଼ା ଦାୟିତ୍ୱ ମୁଁ ନେବି। ଜଣେ ସିଡୋଲ୍ସର ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଦେଲି ଫୋନ୍, ମୁଁ କଥା ହେଲି, ମୋତେ ଭଲ ସ୍ୱାସ୍ଥ୍ୟକର ଏବଂ ଉତ୍ତମ ପରିବେଶରେ ପଢ଼ୁଛନ୍ତି ବାପା ମା' ଛୋଟ ଛୁଆ କହିଲେ, ମୁଁ ଜାଣିବି ସେ ଜାଗାକୁ ଦେଖିବି, ପୁରୁ ୱାଇ କନ୍ୟାସନ ପଢ଼େଇ ବୋଲି କହିଲେ। ମୋର ଇଚ୍ଛା ତାଙ୍କୁ ବେଷ୍ଟ ଏଜୁକେସନ୍ ଦେବା, ସେମାନେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ତାକୁ ଦେଖିଲେ ହୃଦୟ ବିଦୀର୍ଣ୍ଣ ହୋଇଯିବ। ସେ ଆସିକି ତା ବୁଢ଼ୀ ମା' ପାଖରେ ରହୁଛନ୍ତି, ଘରେ ଚାଳରେ ପାଣି ପଡ଼ୁଛି କରୁଛନ୍ତି, ନେଇଥିଲେ ପଲିଥିନ ଦିଆଗଲା, ତାକୁ କିଛି ପଇସା ଦେଲୁ, ଏବଂ ଶୀତ ବସ୍ତ୍ର ନାହିଁ, ପୁଣି ତାକୁ ସ୍ୱେଟର ଫ୍ୱେଟର ଚାଦର କିଣିଲି, କିନ୍ତୁ ସେ କିଡ଼ନୀ ଏଫେକ୍ଟ ହେଇକି ମରିଗଲା। ଆମେ ଆଗରୁ ଜାଣିଥିଲେ ତା ଚିକିତ୍ସା କରିକି ଆରାମସେ କରୁ, ଶହ ଶହ ଲୋକଙ୍କୁ ଆମେ ଭଲ କରୁଛୁ, କରିପାରିଥାନ୍ତୁ। ଜଣେ ପୁଡ଼ିକି ମରିଗଲା, ସରକାରୀ ସୁବିଧା ଅନୁସାରେ ସେ ପଡ଼ିଗଲେ, କିନ୍ତୁ ତା ଶୋଇବାକୁ ଜାଗା ନାହିଁ, ଚୁଲି ପାଖରେ ଶୋଇଥିଲା, ନିଆଁ ନେଇକି ପଡ଼ିଗଲା 5 ବର୍ଷ ତଳେ। 4 ଲକ୍ଷ ଟଙ୍କା ସହାୟତା ସେ ପାଇପାରିବା କଥା, ଯେହେତୁ କିଏ ଆପ୍ଲାଏ କରିନାହାନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆଣିନାହାନ୍ତି, ଡେଥ୍ ସାର୍ଟିଫିକେଟ୍ ଆଣିନାହାନ୍ତି, ସରକାରରେ ଦରଖାସ୍ତ ହେଇନି, ତେଣୁ ସେ ପାଇପାରୁ।
ସିଏ ଜାଣିନି ଶିକ୍ଷାଗତ ଯୋଗ୍ୟତା ନାହିଁ। ବି ଡି ଓ ଜାଣିବା ଦରକାର, ତହସିଲଦାର ଜାଣିବା ଦରକାର, ରାଜନେତା ଜାଣିବା ଦରକାର, ସରପଞ୍ଚ ଜାଣିବା ଦରକାର, ଏମାନେ ଏଟା କରେଇଦେବା କଥା, ଏମାନେ କିଏ କରୁନା। ତଥାପି ମୁଁ କହିଲି ଆମେ ତ ଘରଟା ଯେଉଁଟା ଅଧା ହେଇଛି ତ କମ୍ପ୍ଲିଟ୍ କରେଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡ ଘର ସେ ପାଇଛି, ବାକି ଆଉ ଯାହା ଯାହା ସହଯୋଗ କରିବ। ଏବେ ଏଇ ପିଲାକୁ ତତ୍କାଳ ଆଣିକି କେଉଁ ଜାଗାରେ ରଖାଯିବ? ଓପନ୍ ସେଲ୍ଟର ବାଲେଶ୍ୱରରେ ନାହିଁ, କାହିଁକି ହେବନି? ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର, ବାଲେଶ୍ୱର ଗୋଟେ ଅତ୍ୟନ୍ତ ପ୍ରବୁଦ୍ଧ ଜିଲ୍ଲା, ହେଡ଼କ୍ୱାର୍ଟର କାହିଁ ହେବନି? ଦ୍ୱିତୀୟ କଥା ହେଲା ଚାଇଲ୍ଡ ହେଲ୍ପ ଲାଇନ୍ ନାହିଁ, ସେ ଆଣିଲେ ପୁଣି ଆ କଥା କାହାକୁ ସହ ସାଙ୍ଗେ ସାଙ୍ଗେ ତତ୍କାଳ ଷ୍ଟେ କରିବା ପାଇଁ ରହିବା ପାଇଁ ବ୍ୟବସ୍ଥା ରହିବା ପାଇଁ ସେଇଟା ନାହିଁ। ଶିଶୁ ଶ୍ରମିକ ଆଉ ତାଙ୍କ ଉପରେ ହେଉଥିବା ଅତ୍ୟାଚାର ଅବର୍ଣ୍ଣନୀୟ। ଯେକୌଣସି ହୋଟେଲକୁ ଢାବାକୁ ଏଠି ସେଠି ଯାଆନ୍ତୁ, ଫୁଟେ ଦେଢ଼ ଫୁଟ ଉଚ୍ଚାରେ ଛୁଆମାନେ ଅଛନ୍ତି, ଇଟା ଭାଟରେ ଖଣି ଖାଦାନରେ ଅଛନ୍ତି, କ'ଣ କରୁଛି ଲେବର ଡିପାର୍ଟମେଣ୍ଟ? ଲେବର ଅଫିସର କ'ଣ କାମ କରୁଛନ୍ତି? କେବଳ ଲେବର କାର୍ଡ କରିବା ପାଇଁ 2-3 ହଜାର ଲେଖାଏଁ ଲାଞ୍ଚ କଲେକ୍ସନ କରୁଛନ୍ତି, ଆଉ ସେଇଟା ବି ମୁଁ ଧରେଇଛି, ତାଙ୍କ 2 ଜଣଙ୍କୁ ଆରେଷ୍ଟ କରିଛି, ମୁଁ ଗୋଟେ ଆମ ଗାଁ ପିଲାକୁ ରଖିଦେ। ଏଇ କାମ କେବଳ ଏମାନେ କରିବା ପାଇଁ ଅଛନ୍ତି? ଚାଇଲ୍ଡ ଲେବରକୁ ପ୍ରୋଟେକ୍ସନ ଦେବେନି ଏମାନେ? ଅତ୍ୟନ୍ତ ହାଜାର୍ଡସ୍ କାମରେ ତାଙ୍କୁ ଲଗାଯାଉଛି। ଜିଲ୍ଲା ପ୍ରଶାସନ କ'ଣ କରୁଛି? ଏବେ ଏଇ ମେରାଇଡ଼ ଥାନା ଭୋଗରାଇର ସେଠି ଜଣେ ପୋଲିସ କନେଷ୍ଟେବଲ ଥାନା ଭିତରେ ବସିକରି ଲାଞ୍ଚ ନେଉଛନ୍ତି, କହୁଛନ୍ତି ସେ ତାର ଉପର ଅଧିକାରୀଙ୍କୁ ଦେବା ପାଇଁ ନେଉଛନ୍ତି, ସେ ତାର ଭିଡ଼ିଓ ଭାଇରାଲ୍ ହେଇଛି। ଆପଣ କହିଲେ ବର୍ତ୍ତମାନ ବି ଦେଇଦେବା ଆମ ଚନ୍ଦ୍ରଙ୍କ ପାଖରେ ଅଛି, ମୁଁ କହିଲି ତାକୁ ଏସ୍ପି କଲେକ୍ଟର IG 3 ଜଣଙ୍କୁ ପଠେଇ ଦିଅ। ଏବେ ଜଳେଶ୍ୱରରେ ଜଣେ ଡ୍ରଗ୍ସ କାରବାର କରୁଥିଲେ, ଗୋଟେ ମହିଳାଙ୍କୁ ତା ଗାଡ଼ିକୁ ପିଟିକି ଯେତେ ବେଜିତ କଲେ ସେତେ ତାଙ୍କୁ ପୋଲିସ ଛାଡ଼ କରିଦେଲା, କ୍ଲିନ୍ ଚିଟ୍ ଦେଇଦେଲା। ମୁଁ କହିବା ପରେ ବି ଚିଠି ଲେଖିବା ପରେ ଏଇଟାରେ ଯେତେବେଳେ ଧରା ପଡ଼ିଲେ ମୁଁ DG ପର୍ଯ୍ୟନ୍ତ କଥା ହେଇଛି, ଏସ୍ପି IG DG ସମସ୍ତ କଲେକ୍ଟର ସହିତ କଥା ହେଇଛି, ଚିଠି ବି କରିଛି। ସମସ୍ତେ କହିଲେ ତାକୁ ଦଣ୍ଡ ମିଳିବ, ଦଣ୍ଡ ମାନେ ସସ୍ପେଣ୍ଡ, ସସ୍ପେନ୍ସନ୍ ଇଜ୍ ନଟ୍ ଏ ପନିଶମେଣ୍ଟ ବୋଲି କୁହାଯାଇଛି। ତାପରେ 10 ଥର ମୁଁ ଏମାନଙ୍କୁ ତାଗିଦ କଲିଣି, ଏନକ୍ୱାରିକି ଜଣେ ଲୋକ କାଇଁ ଜେଲ୍ କରାଯାଏ, ଜଣେ ସାଧାରଣ ଲୋକ ଯଦି ଡ୍ରଗ୍ସ କାରବାର ଜଡ଼ିତ ଥାନ୍ତା ତାଙ୍କ ଭିତରୁ ତତ୍କାଳ ହାତ ଗୋଡ଼ ଲାଗିନଥାନ୍ତା, ଯେହେତୁ ବର୍ଦ୍ଦିରେ ସେ ରହିକି ଡକେଇତି କରୁଛନ୍ତି ତାଙ୍କ ପାଇଁ ଦଣ୍ଡ ହେଲା ସସ୍ପେନ୍ସନ୍। ସେଥିପାଇଁ ଅପରାଧୀ ତତ୍ତ୍ୱ ସହିତ ମିଲି ଭଗତ ଚାଲିଥିବା କାରଣରୁ ଏମାନେ ଉତ୍ସାହିତ ହେଉଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଖୁସି ଖବର କହିଦିଏ, କାଲି ଆମର ଗୋଟେ ରାସ୍ତା ପାଇଁ 125 କୋଟି ଟଙ୍କା ମଞ୍ଜୁରି ହୋଇଯାଇଛି, ମୋତେ ଆଜି ଚିଠି ପଠାଉଛନ୍ତି, ପଠାଇଛି ମନ୍ତ୍ରୀଙ୍କ ସାଇନ୍ ପାଇଁ, ମୋତେ ଫୋନ୍ କରି କାଲି ସେକ୍ରେଟେରୀ ଜଣାଇଲେ ଯେ ଶେରଗଡ଼ ନୀଳଗିରି ଝରଣା ଘାଟି ରୋଡ଼ ପାଇଁ 125 କୋଟି ଟଙ୍କା କାଲି ତାର ଉନ୍ନତି ବିଧାନ ପାଇଁ ମଞ୍ଜୁରି। ନମସ୍କାର। ତାଙ୍କୁ ବାରମ୍ବାର ପ୍ରସ୍ତାବ ଗଲାଣି ଇଏ ତରଫରୁ, CWC ତରଫରୁ, ଆମେ ବି ମୁଁ ବି ସେ ବିଷୟରେ ତାଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିବୁ। ଆମର ଗୋଟେ ଆପଣଙ୍କୁ ଗୋଟେ କହିଦିଏ, କେତେ ତାରିଖ 15-20 ଆମର ଗୋଟେ ପଦଯାତ୍ରା ହେବ ପରି ବିଷୟରେ, ଏ ବିଷୟରେ ଆପଣଙ୍କୁ ସବିସ୍ତାର ଆମ ଜିଲ୍ଲା ସଭାପତି ଜଣାଇଦେବେ। 20 ଆନ୍ଦୋଳନ ତ ପଦ ସାରା ରାଜ୍ୟରେ ହେଉଛି, ପରିକୁ ନ୍ୟାୟ ଦେବା ପାଇଁ ଆମର ସାରା ଜିଲ୍ଲାରେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ 15-20 ତାରିଖ ଭିତରେ ସବୁ ବିଧାନସଭା କ୍ଷେତ୍ରରେ ପଦଯାତ୍ରା ହେବ ଏବଂ ଶହଶହ ସଂଖ୍ୟାରେ ଜନସାଧାରଣ ସେଥିରେ ଯୋଗଦାନ କରିବେ ଏବଂ କୋଭିଡ୍ ନିୟମକୁ ମାନିକରି ଏ ପଦଯାତ୍ରା କରାଯିବ। ଆପଣ ବାଲେଶ୍ୱରରୁ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପରୀକୁ ନ୍ୟାୟ ଦେବା ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ମଧ୍ୟ କରିଛନ୍ତି, CBI ତଦନ୍ତ ମଧ୍ୟ ଦାବି କରିଛନ୍ତି ଏବଂ ଏହା ସହିତ ମଧ୍ୟ କହିଛନ୍ତି ଯେ ସବୁ ବିଧାନସଭାରେ 15-20 ତାରିଖ ମଧ୍ୟରେ ପଦଯାତ୍ରା କରାଯିବ ଏବଂ COVID-19 ଗାଇଡ଼ଲାଇନ୍ ଅନୁସାରେ ପଦଯାତ୍ରା କରାଯିବ ପରୀକୁ ନ୍ୟାୟ ଦେବା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। 2021 ସାଧାରଣତନ୍ତ୍ର ଦିବସରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇପାରନ୍ତି। November 27 ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଟେଲିଫୋନ୍ରେ ଆମନ୍ତ୍ରଣ କରିଥିଲେ। 1993 ବ୍ରିଟିଶ ପ୍ରଧାନମନ୍ତ୍ରୀ ଜନ୍ ମେଜର୍ ଭାରତର ସାଧାରଣତନ୍ତ୍ର ଦିବସ ପରେଡ୍ରେ ମୁଖ୍ୟ ଅତିଥି ହୋଇଥିଲେ। ଏହାର 27 ବର୍ଷ ପରେ ଜଣେ ବ୍ରିଟିଶ ପ୍ରଧାନମନ୍ତ୍ରୀ ମୁଖ୍ୟ ଅତିଥି ହେବେ। ଆଗାମୀ ଦଶନ୍ଧି ଲାଗି ବ୍ରିଟେନ୍ ସହ ସମ୍ପର୍କକୁ ନୂଆ ମୋଡ଼ ଦେବା ପାଇଁ November 27 ଜନ୍ସନ୍ଙ୍କ ସହ ଆଲୋଚନା ହୋଇଥିଲା।
ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। क्रिकेटर रो भगवान भावे परिचित सचिन तेंदुलकर को रेकर्ड भांगिले कैप्टेन विराट कोहली एक दिवसीय फॉर्मेट रे सबुठ कम इनिंग्स खेली 12,000 रन रो पूरण करिछंती विराट। बुधवार कानबेरा रो खेला जैतिबा ऑस्ट्रेलिया विपक्ष तृतीय वनडे मैच रे विराट ही सफलता पाइछंती। मात्र 251 मैच रे 242 वनडे इनिंग्स खेली 12,000 रन पूरण करिछंती विराट। एहा पूर्वरु सचिन 309 मैच रे 300 इनिंग्स खेली 12,000 रन पूरण करथिले। समय सर बुलेटिन को रखु नमस्कार।